ଦେଖନ୍ତୁ ସାଙ୍ଗମାନେ, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କୌଣସି ବି ଛାତ୍ରବୃତ୍ତି ଆବେଦନ କରିବା ପାଇଁ ଯାଉଛନ୍ତି, ଯଦି ଆପଣଙ୍କ ବ୍ୟାଙ୍କରେ ଆଧାର ଲିଙ୍କ ନାହିଁ ତେବେ ଆପଣଙ୍କୁ କୌଣସି ବି ଟଙ୍କା ମିଳିବନି। ତେଣୁ ଆପଣ କେମିତି ଜାଣିବେ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ এই ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣ କ'ଣ କରିବେ ନା ଆପଣଙ୍କ ଫୋନରେ ବ୍ରାଉଜରରେ ସର୍ଚ୍ଚ କରିବେ UIDAI। ତାପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଫିସିଆଲ ୱେବସାଇଟ ପଳେଇ ଆସିବ। ଆପଣ କ'ଣ କରିବେ ନା ଟିକେ ତଳକୁ ସ୍କ୍ରଲ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଦେଖାଯାଉଥିବ, ଦେଖନ୍ତୁ କ'ଣ ମାଇ ଆଧାର ବୋଲି ଅପସନ୍ ଶୋ କରୁଥିବ। ଆପଣ କ'ଣ କରିବେ ନା ମାଇ ଆଧାର ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ ତାପରେ ମାଇ ଆଧାର ଅପସନ୍ରେ ପଳେଇ ଆସିଲା। ଦେଖନ୍ତୁ ତାପରେ ଆପଣଙ୍କ ସାମ୍ନାରେ ଦେଖାଯାଉଥିବ ଲଗ୍ଇନ୍ ବୋଲି ଶୋ କରୁଥିବ। ଆପଣ କ'ଣ କରିବେ ନା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ଆସିବ। ଦେଖନ୍ତୁ ଏଣ୍ଟର ଆଧାର। ତେଣୁ ଆପଣ କ'ଣ କରିବେ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିଦେବେ। ତାପରେ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ କ୍ୟାପଚା ଅଛି। ଆପଣ କ'ଣ କରିବେ ନା କ୍ୟାପଚାଟି ଫିଲ୍ କରିବେ। ଦେଖନ୍ତୁ କ୍ୟାପଚା ଠିକ୍ ଭାବରେ ଏଣ୍ଟ୍ରି କରିଦେବେ। ତାପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏଠି ଦେଖିପାରୁଥିବ ଲଗ୍ଇନ୍ ସେଣ୍ଡ OTP ବୋଲି ଦେଖାଯାଉଥିବ। ଆପଣ କ'ଣ କରିବେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଟିଏ ଯିବ। ଆପଣ କ'ଣ କରିବେ ନା OTP ଟିଏ ଏଣ୍ଟର କରିଦେବେ। ଠିକ୍ଠାକ୍ ଭାବରେ OTP ଦେଇଦେବେ। ତାପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏଠି ଲଗ୍ଇନ୍ ବୋଲି ଅପସନ୍ ଶୋ କରୁଥିବ। ଆପଣ କ'ଣ କରିବେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଲଗ୍ଇନ୍ ହେଇଯିବ। ଦେଖନ୍ତୁ ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ ଏଠି ଆପଣଙ୍କର ଫଟୋ ଏଠି ଶୋ କରୁଛି। ଆପଣ କ'ଣ କରିବେ ନା ତଳକୁ ସ୍କ୍ରଲ୍ କରିକି ଯିବେ। ତାପରେ ଦେଖନ୍ତୁ ଆପଣ ଦେଖିପାରୁଥିବେ, ଦେଖାଯାଉଥିବ ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆପଣ କ'ଣ କରିବେ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଦେଖନ୍ତୁ ଏଠି ଦେଖାଯାଉଥିବ, ଦେଖନ୍ତୁ ଆପଣଙ୍କର ଆଧାର ନମ୍ବର ଏଠି ଥିବ। ଆପଣ କେଉଁ ବ୍ୟାଙ୍କ ଲିଙ୍କ ଅଛି ଏଠି ଶୋ କରୁଥିବ। ଆଉ ଆପଣଙ୍କର ଆଧାର ଷ୍ଟାଟସ୍ ଇନଏକ୍ଟିଭ୍ ଅଛି କି ଆକ୍ଟିଭ୍ ଅଛି ଆପଣଙ୍କୁ ଶୋ କରିବ। ଦେଖନ୍ତୁ ଆପଣଙ୍କର ବ୍ୟାଙ୍କ ଆଧାର କାର୍ଡ଼ ଲିଙ୍କ ଅଛି ବୋଲି ଆକ୍ଟିଭ୍ ଶୋ କରିବ। ଯଦି ଆପଣଙ୍କର ଆକ୍ଟିଭ୍ ନଥିବ ତାହେଲେ ଏଠି ଇନଏକ୍ଟିଭ୍ ବୋଲି ଲେଖା ଥିବ। ଠିକ୍ ଅଛି, ଏଠି ଇନଏକ୍ଟିଭ୍ ଲେଖା ଥିବ। ଯଦି ଇନଏକ୍ଟିଭ୍ ଲେଖା ଥିବ ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ଆପଣଙ୍କର ଆଧାର ଲିଙ୍କ କରେଇ ପାରିବେ। ଯଦି ଆପଣଙ୍କୁ ଏହି ସୂଚନାଟି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ଯଦି କିଛି ଡାଉଟ୍ ରହିଥାଏ ତାହେଲେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଏମିତି ସ୍କଲାରସିପ୍ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।